ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ବ୍ରହ୍ମାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଲରେଡ଼ି ରିକ୍ୱାରମେଣ୍ଟ ଆସିସାରିଛି ଓଏସ୍ଏସ୍ଏସ୍ସି ତରଫରୁ, ଯେଉଁଠାରେ କି ଆପଣମାନେ ନିଯୁକ୍ତି ପାଇବେ ଆପଣମାନଙ୍କ ନିଜ ପଞ୍ଚାୟତରେ। ତ ଯୋଗ୍ୟତା କ'ଣ ରହିଛି, ବୟସ ସୀମା କ'ଣ ରହିଛି, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖନ୍ତୁ, ରିକ୍ୱାରମେଣ୍ଟ ବୋର୍ଡ଼ଟି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ତ ଯେଉଁଠାରେ କି ଆପଣଙ୍କ ପାଇଁ ପଦ ରହିଛି ପିଇଓ ପାଇଁ, ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଆପଣ ଦେଖିପାରୁଥିବେ, ହୁ can apply ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଆପଣ ଓଡ଼ିଶାର କୌଣସି ବି ଜିଲ୍ଲାରୁ ହୁଅନ୍ତୁ, ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଠାରେ ପଦ ରହିଛି। ସାଲେରୀ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ, ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଯାହା ସାଲେରୀ ରହିବ, ସେ ଏଠାରେ ଆପଣଙ୍କୁ ପେ କରାଯିବ। ତ ଆପ୍ଲିକେସନ୍ ମୋଡ଼ ଯଦି ଆମେ ଦେଖିବା, ଏହାକୁ କେବଳ ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଯଦି ଆପଣଙ୍କ ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଅଟେ, ତେବେ ଆପଣ ଏହି ପଦ ପାଇଁ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ନମ୍ବର ୱାନ୍ରେ ରହିଛି be a citizen of India। ଆପଣ ଭାରତର ନାଗରିକ ହୋଇଥିବା ଅନିବାର୍ଯ୍ୟ ଅଟେ ଏବଂ ଆପଣ ଓଡ଼ିଆ ଠିକ୍ସେ କହିପାରୁଥିବା ଦରକାର ଏବଂ ଓଡ଼ିଆ ଠିକ୍ସେ ଲେଖିପାରୁଥିବା ମଧ୍ୟ ଦରକାର। ତ ନମ୍ବର 3 ରହିଛି Odia as a subject in HS exam। ଆପଣ ଏଚ୍ ଏସ୍ ଏକ୍ଜାମ୍ ଯେଉଁ କ୍ଲିୟର କରିଥିବେ, ସେଥିରେ ଓଡ଼ିଆ ସବଜେକ୍ଟ ରହିଥିବା ଅନିବାର୍ଯ୍ୟ ଅଟେ। ତ +2 ପାସ୍ ମଧ୍ୟ ଆପଣଙ୍କୁ କରିଥିବାକୁ ପଡ଼ିବ, ଯାହାକି ଆର୍ଟ୍ସରେ ହଉ, ସାଇନ୍ସରେ ହଉ କିମ୍ବା କମର୍ସରେ ହଉ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଥିବେ, ତେବେ ଆପଣ ଏ ପଦ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ ଶେଷରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିଥିବା ଦରକାର। ତ ରିଟେନ୍ ଟେଷ୍ଟ କଥା ଯଦି ଆମେ କହିବା, ଯାହାକି ଏକ୍ଜାମ୍ ପାଟର୍ନର ନମ୍ବର ୱାନ୍ ଟେଷ୍ଟରେ ଆପଣଙ୍କ ପାଇଁ ଆସିବ। ତ ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର ୱାନ୍ରେ ରହିଛି ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିପାଇଁ କି ଆପଣଙ୍କୁ 40 ମାର୍କ ମିଳିବ। ତ ସେଥିରେ ଆପଣଙ୍କୁ ଆସିଯିବ English grammar, usage, vocabulary and comprehension test। ତ ନେକ୍ସଟ ଆସିଯାଉଛି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଯେଉଁଥିରେ କି ଆପଣଙ୍କୁ 40 ମାର୍କ ମିଳିବ। ସେଥିରେ ଆପଣଙ୍କ ପାଇଁ ରହିଯିବ grammar and usage, correct construction of sentence and correct usage of words। ତ ରିଜନିଂରେ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ଏଠାରେ 20 ମାର୍କର କୋଶ୍ଚିନ୍ ଆସିବ ଆଜ୍ ପର୍ ବୋର୍ଡ଼ ଡିସାଇଡେଡ଼। ବୋର୍ଡ଼ଙ୍କ ଦ୍ୱାରା ଯେଉଁ କୌଣସି ବି ଆପଣଙ୍କ ପାଇଁ ରିଜନିଂର କୋଶ୍ଚିନ୍ ଆସିବ, ତାହା ଏଠାରେ କ୍ଲିୟର କରାଯିବ। ତ ମ୍ୟାଥମେଟିକ୍ସ ଯାହା ରହୁଛି ଆପଣଙ୍କ ପାଇଁ, ଦେଖିପାରୁଥିବେ, 40 ମାର୍କର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିବ, ଯେଉଁଥିରେ ରହିବ natural numbers, integers, rational and real number, addition, subtraction, multiplication, division, square roots and decimal fraction। ଏସବୁ ମ୍ୟାଥମେଟିକ୍ସ ଅଣ୍ଡରରେ ଆସିଯିବ ଆପଣଙ୍କ ପାଇଁ। ତ କମ୍ପ୍ୟୁଟର ନଲେଜ ଯଦି ଦେଖିବା, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ଏସ୍ ୱିଣ୍ଡୋଜ୍ ଆସିବ, ଇଣ୍ଟ୍ରୋଡକ୍ସନ୍ ଆସିବ, introduction of Windows, MS Office, MS Word, MS PowerPoint and MS Excel, ଯାହାକି 20 ମାର୍କର କୋଶ୍ଚିନ୍ ରହିବ କମ୍ପ୍ୟୁଟର ନଲେଜ ଉପରେ। ତ ଜେନେରାଲ ନଲେଜ ଯଦି ଆମେ ଦେଖିବା, ଜେନେରାଲ ନଲେଜରେ ଆପଣଙ୍କୁ 40 ମାର୍କର କୋଶ୍ଚିନ୍ ଆସିବ। First of all general science ଆପଣଙ୍କ ପାଇଁ ରହିଯିବ elementary knowledge of human body, important organs, constitution of food, balance diet, solar system। ତ ନମ୍ବର ଟୁରେ ସେଇଭଳି ଜେନେରାଲ ନଲେଜ କାଟାଗୋରୀ ଏସବୁ ଆସୁଛି। ଏଲିମେଣ୍ଟାରୀ ଆଇଡ଼ିଆ ଆପଣଙ୍କୁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ଉପରେ କିଛି କୋଶ୍ଚିନ୍ ଆସିବ। ତ ହିଷ୍ଟ୍ରିରେ ରହିଯିବ freedom movement and culture and civilization। ତ ନମ୍ବର ଡିରେ ଦେଖିପାରୁଥିବେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ, ଜୋଗ୍ରାଫିରେ ଆସିଯାଉଛି regional geography of India and Odisha climate, minerals and power resources, ଯାହାକି ଖଣି ଉପରେ ଏବଂ ଶକ୍ତି ଉପରେ ଏହା କୋଶ୍ଚିନ୍ ଆସିବ। ତ location and distribution of agriculture and industrial culture ଉପରେ ଏଠାରେ କୋଶ୍ଚିନ୍ ଆସିବ ଜିଓଗ୍ରାଫିରେ। ତ କରେଣ୍ଟ ଇଭେଣ୍ଟସ୍ ଉପରେ ଯଦି ଆମେ କଥା ହେବା, knowledge of important events that have happened in recent year, ଯାହାକି କରେଣ୍ଟ ଇଭେଣ୍ଟ ଆମେ କହିଥାଉ। ତ ଏ ସବୁକୁ ମିଶେଇକି ଟୋଟାଲ ମାର୍କ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, 200 ମାର୍କର ଏଠାରେ କୋଶ୍ଚିନ୍ ଆସିବ, ଯାହାକୁ ଆପଣଙ୍କୁ 3 ଘଣ୍ଟା ମଧ୍ୟରେ କ୍ଲିୟର କରିବାକୁ ପଡ଼ିବ। ତ ଏସବୁ କ୍ଲିୟର କଲା ପରେ ଆପଣ ଯଦି ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ସ୍କିଲ୍ ଟେଷ୍ଟ, ଯାହାକି 15 ମାର୍କ, ସେଥିପାଇଁ ଆପଣଙ୍କୁ ଡକାଯିବ। ତାପରେ ଏଥିରେ ମଧ୍ୟ କ୍ଲାରିଫାଏ ଯଦି ଆପଣ କରୁଛନ୍ତି, କ୍ଲିୟର କରୁଛନ୍ତି ଏହାକୁ, ଯାହାକି ରହିଛି ସ୍କିଲ୍ ଟେଷ୍ଟ, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ଅର୍ଥାତ୍ ଯେଉଁଥିରେ କି ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ, ଯେଉଁଥିରେ କି MS Windows and MS ଅଫିସର ଏକ୍ଜାମ୍ ହେବ। ଯଦି ଏହି ଅପଡେଟ୍କୁ ନେଇ ଆପଣଙ୍କ ପାଖରେ କୌଣସି କୋଶ୍ଚିନ୍ ରହିଛି, ତେବେ ଆପଣମାନେ ଆମ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଅଧିକା ଜାଣିବା ପାଇଁ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣମାନେ ଅଧିକ ସୂଚନା ପାଇପାରିବେ। ତ ଏହିଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଓଡ଼ିଶା ଜବ୍ ଅପଡେଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।